ବାଲେଶ୍ୱର ସହରରେ ନାକେଦମ୍ କଲେଣି ପାଗଳା କୁକୁର। ଯୁଆଡ଼େ ଦେଖିବ ସିଆଡ଼େ ପାଗଳା କୁକୁର ବୁଲୁଛନ୍ତି। ଘରୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ହାବୁଡ଼ରେ ପଡ଼ିଲେ କାମୁଡ଼ିବାକୁ ଗୋଡ଼ାଉଛନ୍ତି ପାଗଳା କୁକୁର। ଏମିତିକି କୁକୁର କାମୁଡ଼ାରେ 30ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ବୁଲୁଥିବା କୁକୁରକୁ ଧରିବା ପାଇଁ ମ୍ୟୁନିସିପାଲିଟିର କୌଣସି ଧରାଳି ନାହାନ୍ତି। ଏକ ନମ୍ବର, ତିନି ନମ୍ବର, ଚାରି ନମ୍ବର ଓ 11 ନମ୍ବର ୱାର୍ଡରେ ସାଧାରଣ ଲୋକେ, ମର୍ଣ୍ଣିଂ ୱାକ୍ ଓ ସ୍କୁଲ ପିଲା ସ୍କୁଲକୁ ଯାଉଥିବା ବେଳେ ଏକ ପାଗଳା କୁକୁର ଆତଙ୍କ ରଚିଥିଲା। ରାସ୍ତାରେ ଯିଏ ବି ଯାଉଥିଲା ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା। ଫଳରେ କିଛି ସମୟ ପାଇଁ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଖାଲି କାମୁଡ଼ି ନଥିଲା, ବରଂ ଅନେକ ଲୋକଙ୍କ ଅବସ୍ଥା ଘାଇଲା କରିଦେଇଥିଲା କୁକୁରଟି। ଶନିବାର ଏ ଘଟଣା ପରେ ପୌରପାଳିକାର ଭୂମିକାକୁ ନେଇ ଲୋକେ ଉଠାଇଲେ ପ୍ରଶ୍ନ। ତେଣୁ ମୁଁ ରାତି 11:30 ବେଳେ ପରିଷ୍କାର କରିବାକୁ ଲେଟ୍ରିନ୍ ଯାଉଥିଲି, ହଠାତ୍ ଗୋଟେ କୁକୁରଟା ଆଗ ଠିଆ ହେଇଥିଲା। ମୁଁ ହାଉସ୍ ହାଉସ୍ କହିବାରେ ଆସିକି ମାନେ ଝାମ୍ପ ଦେଇକି ଏକଦମ ମୋ ଜଙ୍ଘରେ କାମୁଡ଼ି ଦେଇଛି। ମୁଁ ଦରଜା ସାମ୍ନା ଠିଆ ହେଇଥିନି, ମୋ ଛେଳିକୁ ଗୁଡ଼ଉଥିନି, ସେ କେହି ଥିଲେନି, ସେ ବାଟର କେହି ଥିଲେନି, ରାସ୍ତାର ସେ କୁକୁର କେହିଟି ଆସିଲେ ମୁଁ କହିପାରିବିନି। ଘୋପାକ ସିନା ଆସିକି ମୁଁ ଧରିଲା ନା, ମୁଁ ଛାଡ଼ୁନି ବିଲକୁଲ। ମୁଁ ଦୁଇଟା ହାତ ପୁରା ତା ମୁହଁ ଭିତରେ ପଶେଇଦେଲି, ପଶେଇକି ପୁରା ଟାଣୁଛୁ, ଛାଡ଼ୁନି, ପୁରା ପଶେଇଦେଲା ଏକଦମ। ସକାଳ 6:30 ବେଳେ ଛୁଆ ଆମର ବାହାରିଲା ଟ୍ୟୁସନ୍, ଡ୍ରେସ୍ ପିନ୍ଧିକି ବାହାରିଲା ମଦ୍ରାସା ଯିବ। ତାପରେ ଗେଟ୍ ଖୋଲିଛି, କୁକୁର ପଛ ବାଡ଼ୁ କାମୁଡ଼ିଛି, ଏତେ ପର୍ଯ୍ୟନ୍ତ ବ୍ଲଡ୍ ବହି ମାନେ ବହୁଛୁ, ମାନେ ଭଲ ହେଇନି। କୁକୁର ଭୟରେ ଲୋକେ ଘର କବାଟ କିଳି ରହିଥିଲେ। ଆହତଙ୍କୁ ଜିଲ୍ଲା ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା କଥା 4ରୁ 5 ଜଣଙ୍କୁ କୁକୁର ଗୁରୁତର ଭାବେ ଆହତ କରିଛି। ସମୁଦାୟ 20ରୁ 25 ଜଣଙ୍କୁ କୁକୁର କାମୁଡ଼ିଥିବାରୁ ତାଙ୍କୁ ରାବିସ୍ ଭ୍ୟାକ୍ସିନ୍ ଦେବା ସହ ଆବଶ୍ୟକୀୟ ଔଷଧ ମଧ୍ୟ ଦିଆଯାଇଛି। ସେପଟେ ପୌରପାଳିକା ନିର୍ବାହୀ କହୁଛନ୍ତି କୁକୁର ଧରିବାକୁ ଟ୍ରେନର ନାହାନ୍ତି, ଭୁବନେଶ୍ୱରକୁ ଟ୍ରେନର ପଠାଯିବ। ସେମାନେ ଟ୍ରେନିଂ ନେଇ ଆସିବା ପରେ କୁକୁରଙ୍କୁ ଧରି ସହରଠୁ ଦୂରରେ ଛାଡ଼ିବାକୁ ଯୋଜନା ରହିଛି। ହଁ, ଏବେ ସକାଳେ ଆସିଥିଲେ 20ରୁ 25 ଜଣ ଲୋକ ଆସିଥିଲେ, ସେମାନେ ସବୁ କ୍ୟାଟେଗୋରୀ 3 ଡଗ୍ ବାଇଟ୍ରେ ଆସିଥିଲେ। ତାଙ୍କୁ ଆମେ ସବୁ ଦେଖିକିରି ପ୍ରେସ୍କ୍ରାଇବ୍ କରିଦେଇଛୁ, ପ୍ରେସ୍କ୍ରାଇବ୍ କରି ମେଡିସିନ୍ ସବୁ ଯାହା ଯେମିତି ଦେବା କଥା ଆମେ ଦେଇଛୁ। ଆମେ 4 ଜଣ ଡାକ୍ତର ଏଠି ଥିଲୁ, ସବୁଯାକ ଠିକ୍ ଭାବରେ ମ୍ୟାନେଜ୍ କରି। ହଁ, ପ୍ରାୟ 4-5 ଜଣ ଲୋକ ଆଉ ସ୍ତ୍ରୀ ଲୋକମାନେ ସେମାନେ ବେଶୀ ଗ୍ରିଭିୟସ୍ ଆଟାକ୍, ବେଶୀ ଜୋର କାମୁଡ଼ି ଯାଇଛନ୍ତି, ସେଗୁଡ଼ିକ ଆମେ ଠିକ୍ ଭାବରେ ତାଙ୍କୁ ମ୍ୟାନେଜ୍ କରି ତାକୁ ପଠେଇଛୁ। ଏଠୁ ଭ୍ୟାକ୍ସିନ୍ ନେଇସାରିଲା ପରେ ତା'ର ଫର୍ଦର ମ୍ୟାନେଜମେଣ୍ଟ, ଉଣ୍ଡ ମ୍ୟାନେଜମେଣ୍ଟ ଯେମିତି ହେବା କଥା ସେମିତି ଆମେ କରିବା ପାଇଁ କହିଛୁ। ଯେଉଁ ପାଗଳା କୁକୁର କଥା ଆପଣ କହୁଛନ୍ତି, ଆକ୍ଚୁଆଲି ସିଏ ପ୍ରଥମେ ଜଣକୁ କାମୁଡ଼ିଲା ପରେ ଲୋକ ଟିକେ ଭାଓଲେଣ୍ଟ ହେଇ ତାକୁ ଢେଲାଫେଲା ମାରିଲା ପରେ ସିଏ ଆତଙ୍କିତ ହେଇକି ଆଉ କିଛି ଲୋକଙ୍କୁ କାମୁଡ଼ିଛି। ଏକ୍ଜାକ୍ଟ ନମ୍ବରଟା ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରାହେଇନି। ତେଣୁ ମୁଁ CDPO'ଙ୍କ ସହିତ କଥା ହେଉଥିଲି, ଆମର ମୁଖ୍ୟ ସମସ୍ୟା ହେଉଛି ଯେ ଆକ୍ଚୁଆଲି ଆମ ପାଖରେ ଟ୍ରେନ୍ଡ କ୍ୟାଚର୍ ନାହାନ୍ତି। ତେଣୁ ଯଦିଓ ଡଗ୍ ମେନାସ୍ ବଢ଼ିଛି, ସେଇ ହିସାବରେ ଆମର ଯେହେତୁ କ୍ୟାଚର୍ ନାହାନ୍ତି, ଆମେ କୁକୁର ବର୍ତ୍ତମାନ ଧରିପାରୁନୁ। ଆମେ ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଟିମ୍ ପଠେଇବୁ, ଆମେ CDPO'ଙ୍କୁ କହିଛୁ ଗୋଟେ ଟିମ୍ ପଠେଇକି ଟ୍ରେନିଂ ପାଇଁ ଆମେ ପଠେଇବୁ। ତାଙ୍କର ଗୋଟେ 10-ଦିନିଆ ଟ୍ରେନିଂ କୋର୍ସ ଅଛି କ୍ୟାଚର୍ମାନଙ୍କର, ସେଇଟା ଯଦି ଭୁବନେଶ୍ୱର କମ୍ପ୍ଲିଟ୍ କରିକି ସେମାନେ ଆସନ୍ତି, ତାପରେ ଆମେ ଯେତେ ଆମର ଅଛନ୍ତି ଏଭଳିଆ ଷ୍ଟେଡ୍ ବୁଲୁଛନ୍ତି ସେମାନଙ୍କୁ ଧରିବାର ବ୍ୟବସ୍ଥା କରିବୁ, ଆଉ ତାଙ୍କ ଘରଠୁ ଦୂରରେ, ଆମ ସହରଠୁ ଦୂରରେ ନେଇ ଛାଡ଼ିବାର ବ୍ୟବସ୍ଥା କରିବୁ। ନା, ନ୍ୟାଚୁରାଲି ଯେହେତୁ ଆମ ପାଖରେ କ୍ୟାଚର୍, ଟ୍ରେଣ୍ଡ କ୍ୟାଚର୍ ନାହାନ୍ତି, ସେଇଥିପାଇଁ ଧରାଯାଇପାରୁନି। ଆମେ ଇମିଡ଼ିଏଟ୍ଲି, ମୁଁ ଆଜି CDPO'ଙ୍କ ସହିତ କଥା ହେଇଛି, ଆମେ ଏଇ ସପ୍ତାହରେ ଗୋଟେ ଟିମ୍ ପଠେଇବୁ ଟ୍ରେନିଂ ପାଇଁ, ଏବଂ ସେମାନେ ଶହୀଦନଗରରେ ତାଙ୍କର ଗୋଟେ ଟ୍ରେନିଂ ବ୍ୟବସ୍ଥା ଅଛି କୁକୁର ଧରା ଟ୍ରେନିଂ, ସେଠୁ ଟ୍ରେନିଂ ନେଇକି ଆସିଲା ପରେ ଆମେ ସପ୍ତାହ ଭିତରେ ଯେତେ ଏଇଭଳିଆ ଡଗ୍ ଅଛନ୍ତି ଯେଉଁମାନେ ବୁଲା କୁକୁର, ତାଙ୍କ ମେନାସ୍ କମାଇବା ପାଇଁ ଆମେ ତାଙ୍କୁ କ୍ୟାଚ୍ କରିକି ଦୂରରେ ଛାଡ଼ିବାର ବ୍ୟବସ୍ଥା କରିବୁ। ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ସହ ସହରରେ ବୁଲୁଥିବା ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ପୌରପାଳିକାର ଦାୟିତ୍ୱ ହୋଇଥିବା ବେଳେ ତାହା ନ କରି ଘଟଣା ଘଟିଲେ ପୌରପାଳିକା କର୍ତ୍ତୃପକ୍ଷ ବାହାଘର ବେଳେ ବାଇଗଣ ରୋଇବା ଭଳି ଉତ୍ତର ରଖିବା ସରକାରୀ ବ୍ୟବସ୍ଥା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।